ନମସ୍କାର, ମୁଁ ଜ୍ୟୋତ୍ସ୍ନା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କୁକିଂ ଷ୍ଟାରକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ବାଇଗଣ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଏବଂ ବନାଇବା ବହୁତ ସହଜ। ପ୍ରକାର ମସଲା ବାଇଗଣ ଆପଣ ଘରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଏହି ବାଇଗଣ ମସଲା କେମିତି ଆମେ ପ୍ରସ୍ତୁତ କରୁଛେ। ମୁଁ ଏଠାରେ କିଛି ପାଣି ନେଇଛି ଓ ବାଇଗଣ ସେଥିରେ ଧୋଇ ଦେଇଛି। ଏବେ ଆମେ ବାଇଗଣକୁ ଏମିତି ପ୍ରୋସେସ୍ରେ କାଟିବୁ। ଏମିତି କରି ବାଇଗଣ ଗୁଡ଼ିକ କାଟିବୁ ଓ ବାକି ବାଇଗଣ ଗୁଡ଼ିକୁ ମୁଁ ଏମିତି କରି କାଟିଦେଲି। ଏବେ ମୁଁ ଗ୍ୟାସ୍ରେ କଢ଼ାଇ ବସେଇବି। କଢ଼ାଇଟାକୁ ଗରମ କରିବାକୁ ଛାଡ଼ିଦେବି। ଗରମ ହେଇଯାଇଛି। ଏବେ ଆମେ ସେଥିରେ ତେଲ ଦେବୁ। ତେଲଟିକୁ ଗରମ ହେବାକୁ ଛାଡ଼ିଦେବୁ ଓ ବାଇଗଣ ସେଥିରେ ଛାଡ଼ିବୁ। ବାଇଗଣକୁ ଏମିତି ଗୋଟେ ଗୋଟେ ପକାଇ ଆମେ ତାକୁ ଫ୍ରାଏ କରିବୁ। ଗୁଡ଼ିକ ଆମର ହେଇଯାଇଛି। ଏବେ ଆମେ କାଢ଼ିଦେବୁ। ସେଇ କଢ଼ାଇରେ ଆମେ ତେଲ ଦେବୁ ଅଳ୍ପ। ଜିରା ଦେବୁ ସେଥିରେ, ପିଆଜ ଦେବୁ ଓ ପିଆଜଟିକୁ ଆମେ ଫ୍ରାଏ କରିବୁ। ପିଆଜଟି ଏବେ ଫ୍ରାଏ ହେଇଯାଇଛି। ଏବେ ଆମେ ମସଲା ଢାଳିବୁ। ମସଲାରେ ମୁଁ ଏଠାରେ ଅଦା ରସୁଣ ପେଷ୍ଟ ନେଇଛି, ସେଥିରେ ପକାଇବୁ। ହଳଦୀ ଗୁଣ୍ଡ ଦେବୁ, ଲୁଣ ଟିକେ ଦେବୁ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେବୁ। ଏବେ ଆମେ ବିଲାତିକୁ ବାଟି ରଖିଥିଲୁ, ତାକୁ ଏଥିରେ ଦେବୁ। ମସଲାକୁ ତେଲ ସହିତ ମିଶିବା ପାଇଁ ଆମେ ସେଥିରେ ଟିକେ ପାଣି ଦେବୁ, ତାକୁ କଭର୍ କରିଦେବୁ। ଏବେ କଭର୍ଟି ଖୋଲିବୁ। ଏବେ ଦେଖିବୁ ମସଲାଟି ତେଲ ସହିତ ଠିକ୍ସେ ମିଶିଛି କି ନାହିଁ। ଏବେ ମସଲାଟି ତେଲ ସହିତ ଠିକ୍ସେ ମିଶିଯାଇଛି। ଏବେ ଆମେ ସେଥିରେ ବାଇଗଣ ଗୁଡ଼ିକ ଛାଡ଼ିଦେବୁ ଓ ଏମିତି ପ୍ରୋସେସ୍ରେ ଆମେ ତାକୁ ଘାଣ୍ଟିବୁ ଆଉ ସେଥିରେ ପାଣି ଦେବୁ। ଗ୍ରେଭି ହେବା ପାଇଁ ଟିକେ ପାଣି ଦେବୁ। ଏବେ ଆମେ ତାକୁ ଢାଙ୍କି ରଖିଦେବୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆମେ ଖୋଲିଲୁ। ଏବେ ଆମର ବାଇଗଣଟି ପୁରା ହେଇଯାଇଛି। ମସଲା ସହିତ ବାଇଗଣ ପୁରା ମିଶିଯାଇଛି। ଏବେ ଆମେ ସେଥିରେ ଗରମ ମସଲା କୁଟି ରଖିଥିଲୁ ଗୋଟା, ତାକୁ ଦେଇଦେବୁ। କିଛି ଟାଇମ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଆମର ବାଇଗଣଟି ପୁରା, ମସଲା ବାଇଗଣଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା ପାଇଁ ପ୍ଲେଟ୍ରେ ବାଢ଼ିବୁ। ପ୍ଲେଟ୍ରେ ଆମେ ଏବେ ସର୍ଭ କରିବୁ। ଏଭଳି ମସଲା ବାଇଗଣଟି ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଖାଇବାକୁ ଏହା ବହୁତ ସ୍ୱାଦିଷ୍ଟ। ଆଉ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମସଲା ବାଇଗଣଟି ଆପଣ ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ତା ସହିତ ରୁଟି ସହିତ ମଧ୍ୟ ଖାଇପାରିବେ।